ଏଇଟା ଭାଇରାଲ ଯିବ ଭିଡିଓଟା, ଏଇଟା ଭାଇରାଲ ଯିବ। ମାଲିକ ତମେ କିଏ କିଏ? ଆମେ ନୋକାଲ ଟୋକା ପୁରା ସେଣ୍ଡ ମର୍କା। ଆମେ ନୋକାଲ ଟୋକା ପୁରା ସେଣ୍ଡ ମର୍କା। हेलो ऐसा मैंने वेलकम बैक टू नोकल टू यूट्यूब चैनल। तो आज है शुक्रवार, टाइम है पूरा परफेक्ट 10:00। तो मुझे वेलकम करते फ्रेश पड़ी आने फ्रेश ब्लॉग जेहतु बाथरूम जाइंट गदागदा काम करने प्रिंस टाक ये छाड़ जाइंट सी आस सोईदा कला भाई पाखे किसी समय रेस्ट करें मम्मी आसे पुणी चल्ला कटाला ना सेमती आम पाखु आसबन रेडी बाहर बाहर मैंने पूरा टोटाल रेडी खाली ब्रेकफास्ट कर नी ଦେଖିଲା ବେଳକୁ ଅଲଗା ପ୍ରକାର ସାଉଣ୍ଡରୁ ଜାଣିପାରୁଥିବେ। ଓହୋ ହୋ, କି ବର୍ଷା, କି ବର୍ଷାରେ ଭାଇ ପୁରା ହେଭି ରକମ ବର୍ଷା ଅବିକା ଷ୍ଟାର୍ଟ ହେଇଯାଇଛି। ଆଉ ସାଙ୍ଗେ ସାଙ୍ଗେ ତ ଏବେ ବାହାରିକି ଯାଇ ହେବନି, ତ ଯିବା ବ୍ରେକଫାଷ୍ଟ କରିକି ସବୁ ୱେଟ୍ କରିବା ଛାଡ଼ୁ ଯିବୁ। କାରଣ ଇଏ ଯେଉଁ ରକମ ଏତେ ଜୋର ଯେଉଁ ବର୍ଷା ହେଉଛି ଦୌଡ଼ିକି ମୁଁ କାର୍ ପର୍ଯ୍ୟନ୍ତ ବି ଯାଇପାରିବି କି, ଆଜି କାର୍ ଦେଇକିନି ପଳେଇବା ନହେଲେ ବର୍ଷା ହେଉଛି ବୋଲି କାର୍ ପର୍ଯ୍ୟନ୍ତ ବି ଦୌଡ଼ିକି ମୁଁ ଯାଇପାରିବିନି, ଛତା ବି ସମାଡ଼ିବନି ଏଇଟା ଯେଉଁ ବର୍ଷା ହେଉଛି। ହ୍ୟାଲୋ, ଟିକେ ଅପେକ୍ଷା କରିବା, 5-10 ମିନିଟ୍ 15 ମିନିଟ୍ ଅପେକ୍ଷା କରିବା, ଦେଖିବା ଛାଡ଼ିଯିବ ତା'ପରେ ବାହାରିବ। ଆଉ ପାଣି ହେଇଗଲାଣି ପିଣ୍ଡାରେ, ଏ ଗଛଟା ଯେଉଁ ଏରିଆଗୁଡ଼ା ଶୁଖିଗଲାଣି ତାକୁ ଛିଣ୍ଡେଇବାକୁ ପଡ଼ିବ, ସେଇଟା ବହୁତ ବଡ଼ ହେଇଗଲାଣି। ତାକୁ ଏଇ ଯାଏଁ ଆଣିଥିଲି, ଏଡ଼ି ବଡ଼ ଆଣିଥିଲି, ସିଏ ପୁରା ତିନି ଗୁଡ଼ା ବଡ଼ ହେଇଗଲାଣି। ମୋତେ ଦେଇଛୁ ଉପମା ତରକାରୀ ଖାଇବା ପାଇଁ, ନିଜେ ଏଇଠି କେକ୍ ଧରି ଖାଉଛି ହେଲା, କେକ୍ ସାଙ୍ଗରେ ଉପମା, ମାନେ ଇଏ ପୂର୍ବକୁ ସେ ପଶ୍ଚିମ, କ'ଣ ଲାଗିବ ପେଟ ଭିତରେ ଯାଇକି କ'ଣ ସେ ଅବସ୍ଥା ହେବ। ଜବ ଅଶ୍ଚିମ କେକ୍ ମୋତେ ଖୁଆଉଛି, ମାନେ ଏଇଟା ଉପମା ମୁଁ ଖାଉଛି, ତା ସାଙ୍ଗେ କେକ୍ କେମିତି ଖାଇବ ଗୋଟେ ମୋତେ, ଇଏ ରାଗକୁ ସେ ମିଠା ଯାହା ଲାଗିବ ନିଜେ ଖାଅ। ହଁ କ'ଣ କୁଆଡ଼େ କାଲି କାମ ଥିଲା, ସିଆଡ଼େ ପଳେଇଲି, ମୁଁ ସାରିକି ଆସେ କାମ ସାରିକି ଆସେ, ଓହୋ ତମେ କେକ୍ ଖାଅ, ଏ କଥା କହ ନା, ସେ ଯେଉଁ ଯାଇଥିଲା ଆପଘରୁ ଏଠି ଗଣେଶ ମୂର୍ତ୍ତି ଯେଉଁ ମୁଁ ତାକୁ କହି କହି ଫୋନ୍ରେ ଚିଡ଼ଉଥିଲି ହେଇଛି ଏତେ, ତ ସିଏ ଟୋଟାଲି ଦେଖିନି, ତ ଆଜି କହୁଛି ଯିବା ପାଇଁ ଗଣେଶ ଦେଖିବା ପାଇଁ। ଆଉ ଯିବା କ'ଣ, ଆଉ କେତେ ମେଢ଼ ଅଛି କ'ଣ ଅଛି, କେତେ ତ ଦୁନିଆ ଆଉ ବିସର୍ଜନ ହେଲାଣି, ଦୁନିଆ ବିସର୍ଜନ ତ ହେଇଗଲାଣି ନାହିଁ, ଆଉ କିଛିଟା ଅଛି ଦେଖିବା ଯିବା କେଉଁ କେତେଟା ଜାଗାରେ କ'ଣ କ'ଣ ଅଛି, ଏଠି ଯାଇକି ଗୋଟେ ରାଉଣ୍ଡ ମାରିକି ପଳେଇ ଆସିବା, ଆପଣ ଅଫିସ୍ରୁ ଆସେ ଯିବା। ଆଉ ବର୍ଷା ଅବିକା ଛାଡ଼ି ଯାଇଛି, କ୍ଲିନ୍ ପୁରା ଅବିକା ଫଟାଫଟ ବାହାରିକି ଅଫିସ୍ ବାହାରିଛି, ନହେଲେ ପୁଣି ଷ୍ଟାର୍ଟ ହେଇଯିବ। ଓହୋ, ଆଜି ତାହେଲେ ଲଞ୍ଚରେ ଆଜି ବନା ହେଇଛି ଚିକେନ, ଚିକେନ ବନା ହେଇଛି ଚିକେନ, ତା ସାଙ୍ଗରେ ହେଲା ସାଲାଡ଼ ବୋଲେ, ଆଜି ଗୋଟେ କଦଳୀ ପତ୍ର ଆଣିଲନି, ମଟନ୍ ଖାଇଲା ବେଳେ ବି ଆଣିଲନି, ଆଉ ଚିକେନ୍ ଖାଇଲା ବେଳେ ବି ଆଣିଲନି, କଦଳୀ ପତ୍ର ପଡ଼ିଥାନ୍ତା, ପାଣି ଫାଣି ଟିକେ ଛିଞ୍ଚା ହେଇଥାନ୍ତା, ତା ଭାତରେ ଆମେ ଗଦା ହେଇଥାନ୍ତା, ପଖାଳ ଭାତ କଦଳୀ ପତ୍ରରେ ଖାଇବ, ତ ବେବିର ମୋର ଅବିକା ଟୋଟାଲ ରେଡି, ଅବିକା ଟାଇମ ହେଇଗଲାଣି କେତେଟା, ଇନଷ୍ଟାଗ୍ରାମ ଲିଙ୍କଟା ମୋର ଡେସ୍କ୍ରିପସନ୍ ରେ ଅଛି, ଆପଣ ସେଠୁ କ୍ଲିକ୍ କରିକି ମୋତେ ଫଲୋ କରନ୍ତି ଇନଷ୍ଟାଗ୍ରାମରେ, ଆଣ୍ଡ ଆମେ ବଢିଆ ବଢିଆ କମେଡ଼ି ଫନି ରିଲ୍ ସବୁ ଆମେ କରୁଛୁ, ଆପଣ ସେଇଠି ଯାଇକି ଚେକ୍ କରିପାରିବେ, ଆଉ ଖାଲି ଦେଖିବେନି ଲାଇକ୍ ବି କରିବେ, ତା ପୂର୍ବରୁ ଫଲୋଟା ତ କରି ହିଁ ଦେବେ। ଆଉ ବାକି ଏବେ 7:45 ହେଇଗଲା, ଆମେ ଦୁଇ ଜଣ ରେଡ଼ି, ଦୁଇ ଜଣ ଯାକ ହ୍ୱାଇଟ୍ ହ୍ୱାଇଟ୍ ରେଡ଼ି, ତ ଅବିକା ଆମେ ଯାଉଛୁ କୁଆଡ଼େ, କୁଆଡ଼େ ଯାଉଛୁ ଆମେ, ଗଣେଶ ଭସାଣି ଦେଖିବା, ଗଣେଶ ଭସାଣି ଦେଖିବା, ସେ ତ ଗଣେଶ
ବୁଲି ନଥିଲା କାହିଁକିନା ସେ ଥିଲା ତାଙ୍କ ଘରୁ ଯାଇଥିଲା ବାପା ଘରୁ ଯାଇଥିଲା ତ ଗଣେଶ ତ ଦେଖିପାରିଲାନି କାରଣ ମୋତେ ବି ଟାଇମ୍ ହେଲା ତାକୁ ନେଇକି ଦେଖେଇ ପାରିଲିନି ତ ଭସାଣୀ ଦେଖିଦେବା ଆଉ କ'ଣ ତ ଯିବା ଏବେ ରାସ୍ତାରେ ଯେଉଁଠି ଯାହା ନଜର ପଡ଼ିବ ଟିକେ ରାସ୍ତାରେ ଗଣେଶ ଦେଖିବା ଆଉ ଯଦି ପେଣ୍ଡାଲ କରୁଥିବେ ଦେଖିବା ମୋତେ ଲାଗୁଛି ଆଜି ବୋଧେ ପ୍ରାୟ ଗଣେଶ ମାନେ ବିସର୍ଜନ ହେଇଯିବ କାରଣ ପାଖାପାଖି ଏଇଟା ହେଉଛି ସେକେଣ୍ଡ ସଣ୍ଡେ ତ ତିନିଟା ସଣ୍ଡେ ଦିଆ ହେଇଥିଲା ଭସାଣୀ ପାଇଁ ଏଇଟା ହେଉଛି ସେକେଣ୍ଡ ସଣ୍ଡେ ତ ସେକେଣ୍ଡ ସଣ୍ଡେରେ ବହୁତ ସାରା ଗଣେଶ ବିସର୍ଜନ ହେଇଯିବ ତ ଦେଖିବ ରାସ୍ତାରେ ଯେତିକି ହବ ଦେଖିବ ଆଉ ଆଉ ବୁଲେଇ ପେଣ୍ଡାଲରୁ ତ ଅଲରେଡି ବାହାରି ସାରିଥିବେ ଗଣେଶ ତମେ ଯାହା ଅବିକା ଯାହା ବି ଦେଖିବ ରାସ୍ତାରେ ହିଁ ଦେଖିବ ସେ ବି ମଜା ଗୋଟେ ଅଲଗା ପ୍ରକାର ଛାଡ଼ ତ ଆଉ ଲେଟ୍ ନ କରି ପଟାକ୍ସରେ ବାହାରିଯିବା କାରଣ ସୁଧୀର ଅଲରେଡି ଆମକୁ ୱେଟ୍ କରିଛି ଷ୍ଟାଡିୟମ୍ ପାଖରେ ତାକୁ ମୁଁ ଫୋନ୍ କରି କହିଦେଇଥିଲି ତୁ ମିଶିକି ଚାଲ ଆମ ସାଙ୍ଗରେ ବୁଲିବୁ ତ ସିଏ ଅଲରେଡି ଷ୍ଟାଡିୟମ୍ ପାଖରେ ୱେଟ୍ କରିଛି ଆମେ ଦିନ ଅବିକା ଏଠୁ ବାହାରିବା ଚାଲ ଏ ପାଖରେ ଉପରେ ଚଢ଼ନି ଫାଷ୍ଟ ଏଇଠୁ ତମ ଗଣେଶ କେତେଟା ହେଲା ଆଉ ଯେଉଁ ରାସ୍ତା ଯେଉଁଟା ଦେଖିକି ଆଇଲ ସେଇଟା କ'ଣଟା ଥିଲା ତ ଅମ୍ବିକା ଆମେ ଆସି ପହଞ୍ଚିଗଲୁ ଦେବୀଗଡ଼ାରେ ଦେବୀଗଡ଼ା ଠାକୁର ଅମ୍ବିକା ଏଠି ବିସର୍ଜନ ହେଉଛି ତ ଦେଖିବା ତମେ କେବେ ଦେଖିନ ବିସର୍ଜନ କେମିତି ହୁଏ ଟୋଟାଲ ଗଣେଶ ଦେଖିନଥିଲା ତ ଗଣେଶ ଦେଖିବା ବି ତାର ଫାର୍ଷ୍ଟ ଟାଇମ୍ ଆଉ ଯେଉଁ ମୂର୍ତ୍ତି ଏମିତି ଭସା ହେଉଛି ଯେଉଁ ପାଣିରେ ସେଇଟା ବି ଦେଖିବା ତାର ଫାର୍ଷ୍ଟ ଟାଇମ୍ ପାଣିରେ ପକାଗଲା ପାଣିରେ ପକେଇଦେଲେ ଦେଖିଲ ଗଲା ଗୋଟାଏ ମୂର୍ତ୍ତି ତ ଏଠି ଥିଲା ତାକୁ ପାଣିରେ ପକେଇଦେଲେ ଆଉ ଦେଖିବୁ କ'ଣ ଦେଖିଲୁ ତୁ ଦାଦା ସେ ରେକର୍ଡିଂ ରଖିଦେବୁ ଏଠି ପକେଇଦେବା ତାପରେ ଆଉ ଗଣେଶକୁ ପାଣିରେ ବସିବା ତମେ ଦେଖିପାରିଲୁନି ମାନେ ଆମେ ଜଷ୍ଟ ପହଞ୍ଚୁ ପହଞ୍ଚୁ ସବୁ ସେଇ ସୁରଜ ପାଇଁ ତା ଭିତରେ ଫୋନ୍ କରିଥିଲା ତ ପହଞ୍ଚୁ ପହଞ୍ଚୁ ସେ ଅଲରେଡି ପକେଇଦେଲେଣି ତ ସେତିକିବେଳେ ସୁଧୀର ସୁଟ୍ କରିଦେଇଥିଲା ତ ଯେଉଁ ଭିଡ଼ିଓଟା ଅବି ଆ ପୂର୍ବରୁ ଦେଖିଲେ ସେଟା ସୁଧୀର ସୁଟ୍ କରିଥିଲା ତାକୁ ମୁଁ ଆ ଭିତରେ ଆଡ଼୍ କରିଦେଇଛି ତ ଆମେ ଭିଡ଼ିଓ ଦେଖିଦେଲେ ଆଉ କ'ଣ ଆଉ ଅବିକା ୱେଟ୍ କରିବ କାରଣ ଏଠି ଟୋଟାଲି ଅବିକା ମୂର୍ତ୍ତି ନାହିଁ ମେଢ଼ ନାହିଁ ଏଇଟା ଭାଇରାଲ ଯିବ ଭିଡ଼ିଓଟା ଏଇଟା ଭାଇରାଲ ଯିବ ମୋ ମୁଁ ଆସିଲା ହେଲା ଭାଇରାଲ ଯିବ ଭାଇରାଲ ଯିବ ନା ଟୋଟାଲି ଲୋକ ଦେଖିବେନି ଦେଖେ ଦେଖେ ଭାଇରାଲ ନଗଲା ତାହେଲେ ମୋତେ କହିବ ହେଲା ହଉ ଦେଖିବା ଗୋଟେ ଖାଇବି ତମକୁ ଟମାଟୋ ସସ୍ଟା ଦେଇଦେଇଛି ନା କ'ଣ
ମୋମୋ ଖାଉ ନା ମୋମୋ ମୋମୋ ଆଉ ଚାଉମିନ୍ ଖତମ କର ଚାଉମିନ୍ ମୁଁ ଖତମ କରିବି ତମ ମୋମୋ ଖା ସିଏ ଆସି ତମ ମୁହଁକୁ ଅନେଇଲାଣି ମୋମୋ ପାଗେ ଆମେ କହୁଛୁ ହଉ ଠିକ୍ ଅଛି ଏଟା ଦିଅ ମାଲିକେ ତମେ କିଏ କିଏ ଆମେ ନକାଲ ଟୋକା ପୁରା ସେଣ୍ଡ ମାର୍କା ଆମେ ନକାଲ ଟୋକା ପୁରା ସେଣ୍ଡ ମାର୍କା।